ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଜୁଲାଇ 1 ତାରିଖରୁ ଚାକିରି ସମ୍ବନ୍ଧୀୟ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ କ'ଣ ଅଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ପାଇଁ ମୋଦି ସରକାର ନୂଆ ଲେବର କୋଡ଼ ପ୍ରସ୍ତୁତ କରିଛନ୍ତି, ଯାହା ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହୋଇପାରେ। ଏହି ଲେବର କୋଡ଼ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କୁ ଫାଇଦା ଦେବ। ନୂଆ ଲେବର କୋଡ଼ ପରେ କର୍ମଚାରୀଙ୍କର ଦରମା ସାମାଜିକ ସୁରକ୍ଷା ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ଆସିବ। ପେନ୍ସନ୍, ଗ୍ରାଜୁଏଟ୍, ଶ୍ରମ କଲ୍ୟାଣ, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ପରିସ୍ଥିତିରେ ପରିବର୍ତ୍ତନ ଆସିବ। ନୂଆ ଲେବର ଆଇନ କାର୍ଯ୍ୟକାରୀ ହେବା ପରେ କାର୍ଯ୍ୟ ସମୟ, ସାପ୍ତାହିକ ଛୁଟି, ଛୁଟି ଇତ୍ୟାଦି ନିୟମରେ ପରିବର୍ତ୍ତନ ଆସିଛି। ତେବେ ମୋଦି ସରକାର ଯଦି ଜୁଲାଇ 1 ତାରିଖରୁ ନୂଆ ଲେବର କୋଡ଼ ଲାଗୁ କରନ୍ତି, ତେବେ ଆପଣଙ୍କ ଦରମା ସଂରଚନା, PF ଅବଦାନ, କାର୍ଯ୍ୟ ସମୟ ଏବଂ ଛୁଟି ଇତ୍ୟାଦିରେ ପରିବର୍ତ୍ତନ ଆସିବ। ଏବେ ସରକାର ଦେଶରେ 23 ରାଜ୍ୟରେ ଏହି ନିୟମଗୁଡ଼ିକରେ ଡ୍ରାଫ୍ଟ ନିୟମାବଳୀ ପୂର୍ବରୁ ପ୍ରକାଶ କରିଛନ୍ତି। ଯଦି ଏହା ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହୁଏ, ତେବେ ଆପଣଙ୍କର ଟେକ୍ ହୋମ୍ ଦରମା ହ୍ରାସ ପାଇବ ଏବଂ PF ଅବଦାନ ବୃଦ୍ଧି ପାଇବ। ଏହା ସହ ଆପଣଙ୍କ କାମ ସମୟ ବଦଳିପାରେ, ତେବେ ଛୁଟି ଦିନରେ ପରିବର୍ତ୍ତନ ହୋଇପାରେ। ନୂଆ ଲେବର କୋଡ଼ ଲାଗୁ ହେବା ପରେ କାର୍ଯ୍ୟ ସମୟ ଏବଂ ସାପ୍ତାହିକ ଛୁଟି ମଧ୍ୟରେ ପରିବର୍ତ୍ତନ ହେବ। ନୂଆ ନିୟମରେ କାର୍ଯ୍ୟ ସମୟକୁ 12 ଘଣ୍ଟା କରିବାକୁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ସାପ୍ତାହିକ ଛୁଟିକୁ 48 ଘଣ୍ଟା ରଖିବାକୁ କୁହାଯାଇଛି। ଅର୍ଥାତ୍ ଯଦି ଆପଣ ଦିନକୁ 12 ଘଣ୍ଟା କାମ କରନ୍ତି, ତେବେ 4 ଦିନ କାମ କରିବା ପରେ ଆପଣ 3 ଦିନ ଛୁଟି ପାଇବେ। ତେବେ ନୂଆ ନିୟମରେ ଓଭରଟାଇମ୍ 50 ଘଣ୍ଟାରୁ 125 ଘଣ୍ଟାକୁ ବୃଦ୍ଧି କରାଯାଇଛି। ତାହା ହେଉଛି ଯଦି ଆପଣ ଛୁଟିରେ କାମ କରନ୍ତି, ତେବେ ଆପଣ ଅତିରିକ୍ତ ଟଙ୍କା ରୋଜଗାର କରିପାରିବେ। ଏହା ବ୍ୟତୀତ ନୂଆ ନିୟମରେ କର୍ମଚାରୀଙ୍କୁ ଛୁଟି ପାଇବାକୁ ଯୋଗ୍ୟ ହେବା ପାଇଁ 240 ଦିନ ପରିବର୍ତ୍ତେ 180 ଦିନ କାମ କରିବାକୁ ପଡ଼ିବ।